ପୁରୀରେ ଚାଞ୍ଚଲ୍ୟ ସ୍ତ୍ରୀର ଅନୈତିକ ସମ୍ପର୍କରେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ। ସାଂଘାତିକ କଥା ହେଲା, ଆତ୍ମହତ୍ୟା ପୂର୍ବରୁ ଫେସବୁକ୍ରେ 15 ମିନିଟ୍ର ଏକ ଭିଡ଼ିଓ ସହ ଲେଖା ଆଟାଚ୍ କରିଛନ୍ତି ଯୁବକ, ଯେଉଁଥିରେ ଯୁବକ ଜଣକ ବଖାଣିଛନ୍ତି ବିବାହ ପରର ବ୍ୟଥା। ପରପୁରୁଷ ସହ ସ୍ତ୍ରୀର ଅନୈତିକ ସମ୍ପର୍କ କିଭଳି ତାଙ୍କୁ ପ୍ରତି ମୁହୂର୍ତ୍ତରେ ପୀଡ଼ା ଦେଉଥିଲା ତାହା ସେ କହିଛନ୍ତି। ପରକିଆ ପ୍ରୀତିରୁ ବିରତ ରହିବାକୁ ବାରମ୍ବାର ସେ ସ୍ତ୍ରୀଙ୍କୁ କହିଥିଲେ ମଧ୍ୟ ସେ ଶୁଣିନଥିଲେ। ବେଙ୍ଗାଲୁରୁରେ ନିଜ ପାଖରେ ନ ରହି ସ୍ତ୍ରୀ କଟକରେ ନର୍ସ ଚାକିରି କଲେ ଆଉ ସେହି ସୁଯୋଗରେ କଟକରେ ରହୁଥିବା ପ୍ରେମିକ ସହ ଶାରୀରିକ ସମ୍ପର୍କ ରଖୁଥିଲେ ବୋଲି ଭିଡ଼ିଓରେ କହିଛନ୍ତି ଯୁବକ ଜଣକ। ଏ ଘଟଣାକୁ ନେଇ ଦୁଇ ପରିବାର ଭିତରେ ସୃଷ୍ଟି ହୋଇଥିଲା ତିକ୍ତତା ଏବଂ ଶତ୍ରୁତାରେ ତାହା ପରିଣତ ହୋଇଥିଲା। କଥା ଥାନାରେ ପହଞ୍ଚିଲା, ତଥାପି ପ୍ରେମିକ ସହ ସମ୍ପର୍କ ତୁଟାଇବାକୁ ରାଜି ନଥିଲେ ସ୍ତ୍ରୀ। ଏତେସବୁ ମାନସିକ ତାଡ଼ନା ସହିବା ଆଉ ସମ୍ଭବ ହେଉନି, ତେଣୁ ସେ ଆତ୍ମହତ୍ୟା କରୁଛନ୍ତି ବୋଲି ଭିଡ଼ିଓରେ କହିଛନ୍ତି ଯୁବକ ଜଣକ। ଏହାର କିଛି ସମୟ ପରେ ନିଜ ଘର ଆଗରେ ସେ ଆତ୍ମହତ୍ୟା କରିଛନ୍ତି। ଏ ଘଟଣା ପୁରା ଗାଁରେ ଖେଳାଇ ଦେଇଛି ଆଲୋଡ଼ନ। ଶବ ବ୍ୟବଚ୍ଛେଦ କରି ପୁଲିସ ଆରମ୍ଭ କରିଛି ତଦନ୍ତ। ଭଲ କହୁଥିଲି ତାକୁ ବାହା ହେଇଯାଇଥାନ୍ତୁ, ଯଦି ନ ବାହାରୁ ମତେ ବାହାରୁ ମିଛ ତ କହିବି, ତାହେଲେ ଯେମିତି ରହିବା କଥା ସମସ୍ତେ ଯେମିତି ରହୁଛନ୍ତି ସେମିତି ରହିଥାନ୍ତୁ, ପୁଣି ମୋ ସାଥିରେ ପୁଣି ବେଇମାନେ କଣ କହିବି, ମାନେ ମୁଁ ମୁଣ୍ଡ ପାଗଲା ହେଇଗଲିଣି, ମାନେ ସହିପାରୁନି, ମାନେ ମୁଁ ଯେତିକି ଟର୍ଚର ସହିଲାଣି ମୁଁ ଆଉ ସହିପାରୁନି, ସେଥିପାଇଁ ମୁଁ ଡିସାଇଡ୍ କଲି ମୁଁ ସୁଇସାଇଡ୍ କରିବି, କାରଣ ସେ ମତେ ମତେ ଠିକ୍ସେ ବଞ୍ଚେଇ ଦେବନି କି ମୋ ପରିବାରକୁ ବଞ୍ଚେଇ ଦେବନି, ମୋ ପରିସ୍ଥିତି ବାଧ୍ୟ କଲା, ମାନେ ମୁଁ ବାଙ୍ଗାଲୋର ଜବ୍ ଛାଡ଼ିକି ମୁଁ ବାଧ୍ୟ ହେଇକି ଆସିଲି ଏଇଠୁ, ଆଉ ମୁଁ କ'ଣ କରିବି, ମୋର ଲାଷ୍ଟ ଉପାୟ ଶେଷ, ମୁଁ ସୁଇସାଇଡ୍ କରିବି, ବୋଉ ମୋତେ କ୍ଷମା କରିଦେବୁ, ତୋ ପାଇଁ ମୁଁ ଆଜି କିଛି କରିପାରିନି, ସେ ଝିଅ ସକାଶେ ଆଜି ମୋ ଜୀବନ ବର୍ବାଦ ହେଲା, ଆଜିଠୁ ତୁ ତୋ ଯତ୍ନ ଆଜିଠୁ ତୁ ନେବୁ, କାରଣ ଦେଖିବାକୁ ତୋ ପାଇଁ ଆଉ କେହି ନାହାନ୍ତି, ଦେଖିବାକୁ କିଛି କହିପାରୁନି, ରଖୁଛି ଏତିକି। ତା ସ୍ତ୍ରୀ ତାକୁ ବହୁତ ନିର୍ଯାତନା ଦେଇଛି ବିବାହଠୁ, ଏତେ ନିର୍ଯାତନା ଦେଇଛି ଯେ ଭାରସାମ୍ୟ ହରେଇଛି, ଆଜି ହରେଇକି ଏଡ଼େ ଗୋଟେ କାମ ନେଇକି ଯାଇଛି ସେ ଯାଇଛି। ତାପରେ ତା ଭାଇମାନେ ମୋତେ ବି ବହୁତ ନିର୍ଯାତନା ଦେଇନି, ଫୋନ୍ରେ ଧମକ ଦେଇନି, ମାରିଦେବୁ ଭାଣିଦେବୁ ମୋ ସ୍ତ୍ରୀକି, ମୋ ଭାଣି ମୋ ଝିଅ ନାଁରେ ତା ମାମୁ ଭାଣିଜୀ ସମ୍ପର୍କରେ ସେ ବହୁତ ଅତ୍ୟାଚାର ଇଏ ଜିନିଷ ଲେଖିଛନ୍ତି ସବୁ ହ୍ୱାଟ୍ସଆପ୍ରେ ଭଲ ମନ୍ଦରେ, ଏଭଳିଆ ସେ ତା ସ୍ତ୍ରୀ ଅନ୍ତା ଦାସ ଆଜି ବହୁତ ନିର୍ଯାତନା ନ ଦର୍ଶେଇପାରି ନିର୍ଯାତନା ଦେଇକି ତା ସ୍ତ୍ରୀ ଦେଇଛି, ଆଜି ମୋ ଶଳା ଅତ୍ୟାଚାର ନ ସହିପାରିକି ଆଜି ଏଡ଼େ ଗୋଟେ କାମ ସେ ନେଇଛି। ହଁ, ଅଭିଯୋଗ ହେଇଛି, ଅଭିଯୋଗ ହେଇଛି, ଥାନା କମ୍ପ୍ଲେନ୍ ହେଇଛି, ଆସିକି ସିଏ ବି କାହା କଥା ନ ମାନିକି ଯାଇଛି, ତାପରେ ସିଏ ଟୋକା ହାତରେ ସମ୍ପର୍କ ରଖିଛି, ଆଜି ତା ସ୍ୱାମୀ ହାତରେ ବହୁତ ନିର୍ଯାତନା କରିଛି। ବାହା ହେବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଯେଉଁ ଝାମିଲା, ଆଉ ସିଏ ଗୋଟେ ତା ସ୍ତ୍ରୀ ଜଣ ଭଲ ପାଉଥିଲା, ସେକୁ କେନ୍ଦ୍ର କରିକି ସିଏ ଅସୁବିଧା ତାଙ୍କ ଭିତରେ ମନାନ୍ତର ଘଟୁଛି, ଆସିବେ ମୁଁ ଉପସ୍ଥିତ ଅଫିସରଙ୍କୁ ପଚାରିଲା ପଚାରିଲା ପରେ ସେଟା ତଦନ୍ତ।